बस भारी विरक्त लगे गला मसे है रही बिल्कुल भल लगे जाऊँगी तो सान भाई कह चा दब तापर चा टे मारबी सका बुले रंजू रंजू चा कर रंजू ओहो गला रंजू खालता खालता कौन चले गैस जाओ ग्यास आसो तो ग्यास आसो बोली जाइए बजार बुले ग्यास नहीं आसे कौड़ी जीव आटी के कौड़ी जीव बजार जीव हां ग्यास आनिपा गैस ऑनलाइन पके बसे जा घर पर गाड़ी के दे जीव मु बाबूती ग्यास बाबू टे बजार बुले आसी बुझिल ना रंजू ए मसाला बसी बसी भारी विरक्त नहीं पर पूरा बंदी भला लागिलानी ओ भाई टिके बुझिया ପାଇଁ ଚେଷ୍ଟା କର ଆମେ ଘର ତ ଆମେ ପରିବାର ବାପା ମା ଭାଇ ଭଉଣୀ ଆମେ ମିଶି ଗଲେ ଯାଉଛେ ହଁ ଏଟା ପୁଣି ଘରଟା କଣ ଆମର ବନ୍ଦୀ ହେଲା ଏଠି ବନ୍ଦୀ କୋଉଠୁ ଆସିଲା ତା ଛଡା ଏ କେଇଟା ଦିନର କଥା କି ଘର ଭିତରେ ରହିଗଲେ ଟିକେ ଆମ ପାଇଁ ଭଲ ହୁଅନ୍ତାନି କଣ ଗୋଟେ କଣ କି ରୋଗ ହେଟା କୋରୋନା କୋରୋନା ଗୋଟେ କଣ ରୋଗ ଆଇଲା ଯେ ଘରେ ସମସ୍ତଙ୍କୁ ବସେଇକି ରଖିଦେଲା ସେ ସରକାର କହିଲା କଣ କଣ ଜନତା କରୁଛୁ ମାନେ ନିଜକୁ ନିଜ କରୁଛୁ କରି ଘରେ ଗୋଟେ ଦିନ ରୁହ ହଉ ମୁଁ ବୁଝିଲି କଣ ଧର୍ମଘଟ ହେଲେ ଗୋଟେ ଦିନ ଘରେ ରହନ୍ତି ଗୋଟେ ଦିନ ରହିଯିବା ଆଉ ଗୋଟେ ଦିନ ରହିଲା ପରେ ସେ ଗୋଟେ ଦି ଦିନ ଯାଇଛି କି ନାଇଁ କହିଲେ କଣ ନା 21 ଦିନ ତମେ ଘରେ ପୁରା ବାଡି ପକେଇକି ରୁହ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରହିବ ଯାହା 15 ଦିନ ପୁଣି ଗଡ଼ିଲା ପୁଣି 2 ଦିନ ପୂର୍ବରୁ ପେପର ବାହାରି ପଡିଲା ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା କଣ ଏପ୍ରିଲ 30 ନୁହେଁ ମେ 3 ତୁ କହିଲୁ ମେ 3 ପର୍ଯ୍ୟନ୍ତ ପୁଣି ମାସେ 1.5 ମାସ ଘରେ ରହିକି କଣ କରିବୁ ମରିବୁ ନା କହିଲା ମୁଁ ଯିବି ଆସି ମୁଁ ଏସବୁ ବଜାରକୁ ଯିବି ଆଉ ମତେ ଅଟକା ନା କିନ୍ତୁ କୌଣସି ମତେ ମୋ କଥା କାଟି ଯଦି ବାହାରକୁ ଯିବ ତାହେଲେ ଆସିଲେ ଘରଠୁ ବାହାର ରହିବ ହଁ କି ନାଇଁ କହ କୋଉଟା କରିବ ବାହାରକୁ ଯିବ ନା ମୋ କଥା ମାନିକି ଘରେ ରହିବ ବାହାର କାହିଁ ଆରେ ଜାଣିନ ଏ କୋରୋନା ମହାମାରୀ ଯେ ସାରା ବିଶ୍ୱରେ ମାତିଛି ଏ କୋରୋନା ମହାମାରୀ ପାଇଁ ଆଜି ପର୍ଯ୍ୟନ୍ତ ସମସ୍ତ ଡାକ୍ତରୀ ଦଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ଲାଗି ପଡିଲେ ଏ କୋରୋନା ମହାମାରୀ ପାଇଁ ଆଜି ପର୍ଯ୍ୟନ୍ତ କିଛି ଔଷଧ ବାହାରିଲା ନା ଟୀକା କିଛି ବାହାରିଲା କିଛି ବାହାରି ପାରିଲାନି ଏଠି ସବୁ ପ୍ରଯୁକ୍ତି ବିଦ୍ୟା ସବୁ ଏଠି ଫେଲ ହେଇଗଲା କୌଣସି ବିଦ୍ୟା ଏଠି କାମ କରୁନାହିଁ ଗୋଟିଏ ବିଦ୍ୟା ହେଲା ଘରେ ରହିବା ସୁରକ୍ଷିତ ରହିବା ବାହାରକୁ ଗଲେ କୋରୋନାରେ ସଂକ୍ରମିତ ହେବା ତ ଦୟାକରି ବାହାରକୁ ଯିବା ଦରକାର ନାହିଁ ତମେ ଘରେ ରୁହ ତା ଛଡା ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତେ ପୁଣି 14 ବର୍ଷ ବନବାସ ହେଇଥିଲେ ପ୍ରଭୁଙ୍କୁ କେତେ କଷ୍ଟ ହୋଇନଥିବ ଆମ ଓଡିଆଙ୍କର ବଡ ଠାକୁର କାଳିଆ ଠାକୁର 14 ଦିନ ପାଇଁ ଆମର ମଙ୍ଗଳ ଚିନ୍ତା କରୁଛନ୍ତି ସେ ଆମକୁ ବାରମ୍ବାର ପରାମର୍ଶ ଦେଉଛନ୍ତି ଆମ ଭଲ ପାଇଁ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ବାହାରକୁ ଗଲେ ଆପଣଙ୍କ ସାଙ୍ଗରେ କୋରୋନା ଆସିବ ଏଟା ନିଶ୍ଚିତ ତ କହିବା କଥା ଯେ ବାହାରକୁ ଗଲେ ଆମେ ତ ଜାଣିନାହାନ୍ତି କାହାକୁ କୋରୋନା ହେଇଛି କି ନାହିଁ ତ ଜାଣିନାହାନ୍ତି କାହାକୁ ଯଦି ଛୁଇଁଦେଲେ ତା ଦେହ ଯଦି କରୋନା ଥିବ ଆମ ପାଖକୁ ପଳେଇ ଆସିବ ଆମ ପାଖକୁ ପଳେଇ ଆସିବ ଆମ ଘର ଭିତରେ ପଶିବ ଏଇ ତ କଥା ସେଇଥିପାଇଁ ବାହାରକୁ ଆମେ ଯିବାନି କାହିଁକି ଯିବାନି ନା ବାହାରକୁ ଗଲେ ଯଦି ଆମେ ବାହାର ବନ୍ଧୁ ହେଇକି ସାଙ୍ଗସାଥିର ମେଳରେ ବସିଲେ କି ଗପସପ ଟିକେ ହେଲେ ଯଦି କାହାକୁ କଣ ସ୍ପର୍ଶ କରିଦେଲେ ଆମେ ତ ଜାଣିନାହାନ୍ତି ଏ ଭୂତାଣୁ କେତେବେଳେ କାହା ଶରୀରରେ ପ୍ରବେଶ କରିବ ସେ କେବେ ଜଣାଏ ନାହିଁ ଅଜାଣତରେ ଆମକୁ କେତେବେଳେ କୋରୋନା ଭୂତାଣୁ ଆକ୍ରାନ୍ତ କରିଯାଇଥିବ ସେଥିପାଇଁ ସବୁଠୁ ଭଲ ସାଙ୍ଗ ହିସାବରେ ଥାଆନ୍ତୁ ବାହାରେ ଆମେ ହୁଏତ ଏ କୋରୋନା ମହାମାରୀ ବିଶ୍ୱରୁ ଯିବା ପର୍ଯ୍ୟନ୍ତ ଆମେ ଏକାଠି ରହିବାନି ଆମେ ଦୂରେଇ ପରସ୍ପର ରହିବା ଠିକ କହିଛୁ ଯେ ବାହାରକୁ ଗଲା ମାନେ ସଂକ୍ରମଣକୁ ଆଣି ଘରକୁ ଡାକିବା ଅପେକ୍ଷା ବାହାରକୁ ଯିବାଟା ନ ଯିବାଟା ଭଲ ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ସରକାରଙ୍କର ଯାହା କହୁଛନ୍ତି ପଦାକୁ ବାହାରକୁ ନେଇ ବା ଘରୁ ବାହାରକୁ ନେଇ ଯଦି ନିହାତି ଦରକାର ପଡୁଛି ବଜାରକୁ ଯିବା ପାଇଁ କିଛି ଜିନିଷ ଆଣିବା ପାଇଁ ସେଥିପାଇଁ ଯାଆନ୍ତୁ ନହେଲେ ଅଯଥାରେ ବଜାରକୁ ବା ବାହାରକୁ ଯାଆନ୍ତୁ ନାହିଁ।